ମହାମାରୀରୁ ରକ୍ଷା କରୁଛନ୍ତି ମା ଠାକୁରାଣୀ। ପ୍ରତିବର୍ଷ ମାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଖୁବ୍ ଆକର୍ଷଣୀୟ ସହ ପାଳିତ ହୋଇଥାଏ ଗଜମୁହା। ବିଶ୍ୱାସ ରହିଛି ମହାମାରୀରୁ ରକ୍ଷା ପାଇବା ପାଇଁ ଠାକୁରାଣୀଙ୍କ ନିକଟରେ ଗଜମୁହା ଭୋଗ କରିବା ପରମ୍ପରା ରହିଆସୁଛି। ଲିଆ ଗୁଡ଼ରେ ପ୍ରସ୍ତୁତ ଗଜମୁହାକୁ ବିଭିନ୍ନ ପ୍ରକାର ସଜ୍ଜିତ କରି ମଙ୍ଗଳବାର ସନ୍ଧ୍ୟାରେ ସାହିର ଯୁବକମାନେ ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ଏହି ପରମ୍ପରାକୁ ପାଳନ କରିବା ପାଇଁ କଟିକିଆ ସାହିର ସମସ୍ତ ଲୋକେ ଯୋଗଦାନ କରିଥାନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ଏଥିରେ ସାମିଲ ହୋଇ ମଜା ଉଠାଇଥାନ୍ତି। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆୟୋଜନ ହୁଏ ପ୍ରତ୍ୟେକ ମଙ୍ଗଳବାରରେ। ଏହି ବର୍ଷ ମଧ୍ୟ ଆୟୋଜନ ହେଇଛି। ଏହା ଦୀର୍ଘ 70 ବର୍ଷ ହେଲା ହେଇ ଆସିଛି। ଯେତେବେଳେ ପୂର୍ବରେ ହଇଜା ବା ଯେତେବେଳେ ଇଏ ଯାକ ମାରି ଆସେ ରୋଗ ମାରି ଆସେ ସେତେବେଳେ ଭଗବାନ ଆମର ସାଇ ଠାକୁରାଣୀ ସ୍ୱପ୍ନ ଦେଶ ହେଇକି ସେତେବେଳେ କହିଲେ ଶୀତଳ ଦେବା ପାଇଁ ଗଜମା କରାଯାଏ। ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ଏଥିରେ ଅନେକ ଲୋକେ ପ୍ରାଣ ହାରିଥିଲେ। ଏଥିରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁହା ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି କୁହାଯାଏ। ସେହିଦିନଠୁ ଏହି ପରମ୍ପରା ଆଜି ବି ମଧ୍ୟ ଚାଲିଆସୁଛି। ପୂଜା ତ ଆମର କଟିକା ସାହିର, ଏଇଟା କବିଚନ୍ଦ୍ର ସାହିର ବହୁ ପୁରାତନ କାଳରୁ ଚାଲିଆସିଛି। ଏମିତି ଠାକୁରାଣୀ ଗଜମୁହା ହେଉଛି ଏଇଟା ଆମର ପ୍ରସିଦ୍ଧ ପାରଳାଖେମୁଣ୍ଡିକୁ କଟିକା ସାହିର ଗଜମୁହା ପ୍ରସିଦ୍ଧ। ତେଣୁକରି ବହୁତ ପିଲାମାନେ କଷ୍ଟ ସ୍ୱୀକାର କରି ସବୁବେଳେ ଏ ଟ୍ରେଡିସନ୍ଟାକୁ ବଜାୟ ରଖିଛନ୍ତି ଯେ ମଣ୍ଡା କାକରା ଆଉ ପିଠାପଣା ଆଉ ଗଜାମୁହା ଗୋଟେ ଆଉ ଗୁଡ଼ପଣା ମାଆଙ୍କ ବଡ଼ ପ୍ରିୟ। ମଣ୍ଡାର ଫୁଲ ମାଆଙ୍କ ବଡ଼ ପ୍ରିୟ। ଯେମିତିରେ ମାଆଙ୍କୁ ଶୀତଳ ସାଇଟା ଯାକ ଲୋକ ଯାଇକି ପ୍ରତ୍ୟେକ ସହରଟା ଯାକ ଲୋକ ଯାଇକି ସବୁ ଠାକୁର ଆଣିକି ଶୀତଳ କଲେ, ଶୀତଳ କରିବାର ମରୁଡ଼ିରୁ ମୁକ୍ତି ପାଇଲୁ ଆମେ। ସେ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଅଣି କୁଣେ ସବୁ ପାରଳାଖେମୁଣ୍ଡି ସହରଟା ଜାଗାରେ ସବୁଠି ଏ ପୂଜା କରାଯାଏ। ଆଧୁନିକତାର ଛାପରେ ଅନେକ ପରମ୍ପରା ଓ ସଂସ୍କୃତି ଲୋପ ପାଇଯାଉଥିବା ବେଳେ ପାରମ୍ପରିକ ଗଜମୁହା ପର୍ବକୁ ପାରଳାଖେମୁଣ୍ଡିରେ ସହରବାସୀ ବେଶ ଧୁମ୍ଧାମ୍ରେ ପାଳନ କରୁଛନ୍ତି। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।